ଏବେ ଆସିଲା ନୂଆ ବଡ଼ ଅପଡେଟ୍ 10 କ୍ଲାସ୍ର ନୂଆ ବଡ଼ ଅପଡେଟ୍ ଫଳାଫଳ ଜାଣିବାକୁ ଚେଷ୍ଟା କରୁଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଇ ଲାଷ୍ଟ ସପ୍ତାହରେ 22 ତାରିଖରେ ଫଳାଫଳ ଆରମ୍ଭ ପ୍ରକ୍ରିୟା ଶେଷ ହୋଇଯିବ। ଆପଣମାନେ ବି ପରୀକ୍ଷା ଦେଇଛନ୍ତି ବା ଦେଖିବାକୁ ଚାହୁଁଛନ୍ତି ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଇଜ୍ 10 କ୍ଲାସ୍ର ଫଳାଫଳ ଚାହିଁବାକୁ ହୋଇଥିବାରୁ ବିଳମ୍ବ ତ